ଓଡ଼ିଶାବାସୀଙ୍କ ପାଇଁ କାଳ ବିଜେଡି ସରକାରଙ୍କ ମଦ ନିଶା। ଟଙ୍କା ଆଦାୟ ପାଇଁ ମଦ ନୀତିରେ ଦେଶୀ ମଦକୁ ପ୍ରୋତ୍ସାହନ। ନିଶା ଜାଲରେ ପଡ଼ି କଲବଲ ଖଟିଖିଆ ଗରିବ। କମ୍ ବୟସରେ ମହିଳା ହେଉଛନ୍ତି ବିଧବା। ପାଞ୍ଚ ବର୍ଷ ହେଲା ନିଶା ହେଇକି ଖାଇକି ମଦ ହାଣ୍ଡିଆ ଏମିତି ମଲା। ଏଇଟା ହାଣ୍ଡିଏ ପିଇ ମନ୍ଦ ପିଇ ଆଉ ସେଇ ନାଗି ଟିକେ ମଲା। ଆଉ ଜୀବନ ଆରମ୍ଭରୁ ଅନ୍ଧକାରମୟ ହୋଇଗଲା ଜୀବନ, ଉଜୁଡ଼ିଗଲା ସଂସାର। ଯୁବ ବୟସରେ ମୁଣ୍ଡରୁ ଲିଭିଗଲା ସିନ୍ଦୁର। ଦେଶୀ ମଦ ପିଇ ଖୁବ୍ କମ୍ ବୟସରୁ ଆରପାରିକୁ ଚାଲିଗଲେ ଏମାନଙ୍କର ଜୀବନସାଥୀ। ବାଲେଶ୍ୱର ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ନୂଆସାହି ଗାଁର ସରସ୍ୱତୀ ଦେହୁରୀଙ୍କର ଏବେ ବୟସ ମାତ୍ର 25। ଦେଶୀ ମଦ ତାଙ୍କ ସ୍ୱାମୀଙ୍କୁ ଗ୍ରାସ କରିଗଲା। ବିବାହର 5 ବର୍ଷ ପରେ ତାଙ୍କର ମୃତ୍ୟୁ ହେଲା। ବାଳୁତ ଛୁଆକୁ କୋଳରେ ଧରି ଜୀବନ ଯନ୍ତ୍ରଣା ଭୋଗୁଛନ୍ତି ସରସ୍ୱତୀ। ବନ୍ଧସାହି ଗାଁର ଶାନ୍ତି ସିଂଙ୍କ ଅବସ୍ଥା ବି ସମାନ। ଖୁବ୍ କମ୍ ବୟସରେ ଭୋଗୁଛନ୍ତି ବୈଧବ୍ୟ ଯନ୍ତ୍ରଣା। ତାଙ୍କ ସ୍ୱାମୀଙ୍କ ମୃତ୍ୟୁର କାରଣ ବି ଦେଶୀ ମଦ ନିଶା। 5 ବର୍ଷ ହେଲା ନିଶା ହେଇକି ଖାଇକି ମଦ ହାଣ୍ଡିଆ। ମୁଁ କେୟାରକୁ ଚଳିମି, ଘର କିଛି ନାହିଁ ଖାଇତେ। କେ ଛୋଟ ଛୁଆ ଯାହାକୁ କୋଇଲାଳୁ ଭତ୍ତା ଦେଇତେ ସେ କହୁଛନ୍ତି ହଁ ଦେଖିବା କରିଦେବା, ଆଉ କରୁନାହାନ୍ତି। କେତେ ଥର ଯାଇକି ତାଙ୍କ ସାଙ୍ଗରେ କହିଲେ ଚାଲ କରିଦେବା, ଯାଇକି ଆଉ କହିଲେ ତମେ ରୁହ ଯୁଅନି, ଆମେ ଦେଖିକି କରିଦେବା। ଏମିତି ମଲା ଏଇଟା ହାଣ୍ଡିଏ ପିଇ ମନ୍ଦ ପିଇ ଆଉ ସେଇ ନାଗି ଟିକେ ମଲା। ଆଉ କାଟ ବିକିକି ଖାଉଛି, କିଛି ମିଳୁନାହିଁ। ଯା ଚାଉଳ ପାଉଛି କଣ୍ଟ୍ରୋଲର, ଆଉ ଲୁଣ ଦୁଗ୍ଧ ସବୁ ଆଣୁଛି ସେଇ ରୁମ୍। ଆଉ ହଁ, କେବଳ ସରସ୍ୱତୀ ଓ ଶାନ୍ତି ନୁହନ୍ତି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତରେ ଅଛନ୍ତି ଏମାନଙ୍କ ଭଳି ବହୁ ମହିଳା। ନିଶାର ନିଆଁ ଏମାନଙ୍କ ଦୁନିଆ ଅଜାଡ଼ି ଦେଇଛି। ଏମାନଙ୍କ ପାଇଁ କାଳ ପାଲଟିଛି ଓଡ଼ିଶା ସରକାରଙ୍କ ମଦ ନିଶା। ଆଜ୍ଞା ହଁ, ଓଡ଼ିଶାର ବିଜେଡି ସରକାରଙ୍କୁ ଘାରିଛି ମଦରୁ ଟଙ୍କା ଆଦାୟର ନିଶା। ଏଥିପାଇଁ ହଜାର ହଜାର ସଂଖ୍ୟାରେ ଦେଶୀ ମଦ ଭାଟି ଖୋଲାଯାଇଛି। ଆଉ ଫଳ ହେଲା ଗ୍ରାମାଞ୍ଚଳର ସରଳ ନିରୀହ ଖଟିଖିଆ ଗରିବ ଲୋକେ ଦେଶୀ ମଦ ଜାଲରେ ପଡ଼ି ଛଟପଟ ହେଉଛନ୍ତି। ଯେମିତି ଜୀବନ ହାରିଲେ ନୂଆସାହିର ଲକ୍ଷ୍ମୀ ନାୟକଙ୍କ ସ୍ୱାମୀ। ଏଠି କୁରୁ ବିକ୍ରି ହେଉଛି, ଏଇ ତ କମ୍ ବୟସରେ ମରିଯାଉଛନି ଲୋକ, ଆଉ ମାନୁଛନ୍ତି ନା। ଆରୁ ତ ଥାନାକୁ ଗନେ, ଥାନା ହେଲା କହିଲେ ତମକୁ ତମେ ବନ୍ଦ କର, ଆମେ ସେ ତାର ଯେତେ ଲକ୍ଷେ ବିକିଲା କି ହେଲା କି, ଏଇ କଥା ହିଁ ତ କହିଲେ। ମଧ୍ୟ ବନ୍ଦ ହେଇଥିଲା ଯେତେବେଳେ ଏଇରା ଏଇ ଗଣ ଗଣ, ଆଉ ମୋର କମ୍ ବୟସର ଛୁଆମାନେ ତ ଏଇ ଛୁଟିଆ ଛୁଟିଆ ଏଇ ରାଜ୍ୟର ଝିଅ ଦୁଇଟା ପଳେଇଲା, ଆଜି ପର୍ଯ୍ୟନ୍ତ ଏଇ ଭତ୍ତା ଟିକେ ପାଉନି। ଆର ଇଲେକ୍ସନ୍ କତୁରୁ ମୋର ପକେଇ ଫର୍ମ ପକେଇ ପକେଇ ଭତ୍ତା ହିଁ ଏବେ ହେଉନି। ମଲା ତ ପିତା ଭାତ ପଇସା, ମଲା ପଇସା ନାହିଁ, ଆଉ କି ପଇସା ଆସିବ, ପଇସା ଆସିବ କାହିଁକି। ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ବି ଏଠି କିଛି ଫଳ ନାହିଁ। ଅଭିଯୋଗ ହେଉଛି ଚୋରା ମଦ ବେପାରୀଙ୍କ ସହ ଅବକାରୀ ବିଭାଗର ବେଶ ସଲାସୁତୁରା ଅଛି। ସ୍ଥାନୀୟ ସରପଞ୍ଚ ବି କହନ୍ତି ବିଭାଗର ଅଫିସରମାନେ ମାସିକିଆ ବଟି ନେଉଛନ୍ତି। ଏମାନଙ୍କୁ ଯେତେ ସରକାର ସଚେତନ କଲେ ବି ଏ ମାଫିଆମାନଙ୍କର ଯେଉଁ ଚାଲିଛି ଏଠି କାର୍ସାଦିଏ ପଞ୍ଚାୟତରେ, ତେଣୁ ମୁଁ ଅନୁରୋଧ କରୁଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆମର IIC ସୋର ଥାନା IIC, ଏମାନେ ଯଦି ଟିକେ ନିର୍ଦ୍ଦିଷ୍ଟ ମାନେ ସଚ୍ଚୋଟ ଭାବରେ ଯଦି ଏମାନେ ଯଦି ତଦାରଖ କରନ୍ତେ ତାହେଲେ କିଛି ସୁଫଳ ମିଳନ୍ତା, ଏ ଆଦିବାସୀ ଲୋକ ବଞ୍ଚିପାରନ୍ତେ। ଓଡ଼ିଶାରେ 2000 ମସିହାରେ 100 କୋଟିର ମଦ ରାଜସ୍ୱ 2023 ମସିହାରେ ପହଞ୍ଚିଲାଣି 6,500 କୋଟିରେ। ଆଉ ଏଥିପାଇଁ ଓଡ଼ିଶା ସରକାରଙ୍କ ବେଲଗାମ ମଦ ନୀତି। ମଦ ବେପାରୀଙ୍କୁ ଖୁଲମ ଖୁଲା ଛୁଟ, ବଢ଼ି ଚାଲିଛି ବେଆଇନ ମଦ କାରବାର। ବେପାରୀ ମାଲାମାଲ ହେଉଛନ୍ତି, ସେମାନଙ୍କଠାରୁ ବିଜେଡିର ନେତା ଓ ମନ୍ତ୍ରୀ ଅନୁଗୃହୀତ ହେଉଛନ୍ତି। ବିଜେଡିର ଦଳୀୟ ପାଣ୍ଠି ମଜବୁତ ହେଉଛି, ଆଉ ଏସବୁ ବଦଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜ୍ୟବାସୀ। ସୋରରୁ ଗାୟଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।